गणपर्व नुआखाई चलचंचल पश्चिम ओडिशा सुवर्णपुर जिला बिनिका ब्लॉक सेलजी में रहुता 15 परिवार एकाठी हो नुआखाई पुरुषानुक्रमे बहु वर्ष हेब एमाने नुआखाई पालन करियासुछंती। पूर्व वर्ष कोरोना कटकणा जकु सदस्य माने नुआखाई पालन करिनथिले। चलित वर्ष कोरोना कटकणा कोहळ हेबा परे समस्त परिवार एकाठी हो नुआखाई पालन करिछंती। ଆଗ କାଳରେ ମୋର ଅଜା ମୋର ବା ମୋର କକା ଏମାନେ ସମସ୍ତେ ମିଶିକରି ନୂଆଟା ଖାଉଥିଲେ ଚାଷବାସ ସାର ଏନ୍ତା ଦିନେ ନୂଆ ଧାନ ଆହୁରି କୁରେହି ପତର ସାରୁ ପତର ଇତ୍ୟାଦି ଆଣିକିରି ଏମାନେ ତାଙ୍କର ଦେବତାମାନଙ୍କୁ ପୂଜା କରିକିରି ସେମାନେ ନୂଆ ଖା ବୋଇଲେ ଆମେ ଏଇଟା କେତେଟା ବରଷ ହେଲା 2-3 ବରଷ ହେଲା ଯାହାର ହିସାବେ ସେମାନେ ଯେହେତୁ ନୂଆଟା ଖାଇଲୁ ଆମେ ଚିନ୍ତା କଲେ ପିଲାମାନେ ଯେ ଆମର ପୁରୁଷାମାନେ ଯେନ୍ ହିସାବରେ ଖାଉଥିଲେ ସେ ହିସାବରେ ଆମେ ଖାଇମା ବୋଲିକିରି ପିଲାମାନେ ଏଇଟା ସମସ୍ତଙ୍କୁ ଜମେଇକରି ଏ ଜିନିଷଟା କରୁଛନ୍ତି ଯେନ୍ ନୂଆଟା ଆମେ ଯେନ୍ ଖାଉଛୁ ଆମେ ଏହା ଚିନ୍ତା ଆମର ପେରା ଯେନ୍ ପରିବାର ଅଛୁ 40-45 ଘର ମିଶିକରି ଖାଉଛୁ ଆର୍ ଆର୍ କରୋନାରେ 2-3 ବରଷ ଆମେ ନାଇଁ କରିପାରିବା ବୋଲେ ବହୁତ ଦୁଃଖିତ ଥିଲୁ କିନ୍ତୁ ଏହା ଚିନ୍ତା ଯେନ୍ ମିଶିକରି ଆମେ ସମସ୍ତେ ଖାଉଛୁ ଆମକୁ ବହୁତ ମଜା ଲାଗୁଛି। ନୂଆଖାଇ ଗୋଟେ ଏନ୍ତା ତିହାର ଆଏ ଯେ ଆମର ପଶ୍ଚିମ ଓଡ଼ିଶାରେ ତ ସେଟା ବଡ଼ ପର୍ବ ଆପଣଙ୍କର କାଣା କହିମି ବୋଲେ ଏଇ ତିହାରରେ ଆମକୁ ସମସ୍ତେ ମିଶିକି ଖାଇଲାକେ ବହୁତ ଉସତ ଲାଗୁଛି।